ଦେଖିପାରୁଥିବେ, ଏ ଯେଉଁ ଭିଡ଼ର ଜଣାପଡ଼ୁଛି, ଏ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ଦର୍ଶାଇ ଦେଉଛି ଯେ ଏ ଯେଉଁ ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମାର କେତେ ଦିନ, 5 ଦିନ ପରେ ଏ ଯେଉଁ ପୂର୍ଣ୍ଣିମାଟା ଆସୁଛି, ଏଇଟା ହେଉଛି ଧର୍ମ ମାସ ପୂର୍ଣ୍ଣିମା। ଦେଖିପାରୁଥିବେ, କୁନି ଭକ୍ତ ଜଣେ ଆସିଛନ୍ତି ଡଙ୍ଗା ବସେଇବା ପାଇଁ। ଦେଖନ୍ତୁ, ଏ ତୁ ଆଜି କ'ଣ ପାଇଁ ଆସିଛ? ଡଙ୍ଗା ବସାଇବା ପାଇଁ। ଆପଣ ଯେଉଁ ଡଙ୍ଗା ଭସା ହେଉଛି, ଏ ଡଙ୍ଗା ଭସାଇବାର ମହତ୍ଵ କ'ଣ ଜାଣିଛନ୍ତି କି? କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ଆମର ଡଙ୍ଗା ଭସାଣି ହେଉଛି। ତାକୁ ବୋଇତ ଭସାଣି ବି କୁହାଯାଉଛି। ଆମେ ପ୍ରତିବର୍ଷ ପିଲାବେଳରୁ ଆଜି ଆସିକି ଏଇ ତଟ ଉପରେ ଆମେ ଡଙ୍ଗା ଭସଉଛୁ। ବହୁତ ଭଲ ଲାଗୁଛି, ବହୁତ ଖୁସିର ପର୍ବ ଏଇଟା। ଆଉ ଆମେ ଆମ ପିଲାମାନଙ୍କୁ ସେଇ ଜିନିଷ ଶିଖାଉଛୁ କି ଆଗକୁ କେମିତି ସେଇ ଟ୍ରେଣ୍ଡଟା ଚାଲିବ, ସେ ଟ୍ରେଡ଼ିସନଟା ଚାଲିବ। ସେ ସବୁ ପିଲାମାନଙ୍କୁ ସେଇ ଶିଖାଉଛୁ ଆମେ ତାକୁ। କେତେ ଦିନର ମେହନତ ଆପଣ କରିକି ଏଇଟା ବନେଇଛନ୍ତି? ଆମର ଆଜ୍ଞା 10-12 ଦିନ ମେହନତର। ଆମ ଛୋଟ ଛୁଆ, ଯୁବ ଛୁଆ ଆମର ସବୁ ବନେଇଛନ୍ତି। ବହୁତ କଷ୍ଟ କରିଛନ୍ତି, ରାତି ଅନିଦ୍ରା ହେଇକି ଆଜ୍ଞା କରିଛନ୍ତି। ଦେଖିପାରୁଥିବେ, ଏ ଆମର ଯୁବ କାଠଗଡ଼ାର, କାଠଗଡ଼ା ସେଇ ଯୁବ ପିଲାମାନେ ଆକୁ 7 ଦିନ ଲାଗିଛନ୍ତି ତିଆରି କରିବା ପାଇଁ। ଏ ଯେଉଁ ତିଆରି କରିଛନ୍ତି, ଇଏ ହେଉଛନ୍ତି ଆମର କାଠଗଡ଼ା ସାହିର ପ୍ରେସିଡେଣ୍ଟ ଆଉ ଆଙ୍କରି ମାଧ୍ୟମରେ ପିଲାମାନେ ତିଆରି କରିଛନ୍ତି। ଦେଖୁଥିବେ, କେଡ଼େ ବଡ଼ ମୂର୍ତ୍ତି ହେଇଛନ୍ତି। ଏ ମୂର୍ତ୍ତିକି କ'ଣ ଭସାଯିବ? ଆଜ୍ଞା, ଆମର ଆମ ସବୁ ବର୍ଷ ଆଜ୍ଞା, 10-12 ବର୍ଷ ହେଇଗଲାଣି, ଆମର ଏଇଠି ଏମିତି ଭସା ହୁଏ। ବଡ଼ 30 ଫୁଟ ଲେଖା ହୁଏ। ଏ ବର୍ଷ ଟିକେ ଛୋଟ ହେଇଯାଇଛି। ଆମର 30 ଫୁଟ ଡଙ୍ଗା ହୁଏ। ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକି ଆସନ୍ତି। ସବୁ ବର୍ଷ ଭସା ହୁଏ। ଦେଖନ୍ତୁ, ଏମାନେ ଏଇ ଫାର୍ଷ୍ଟ ଟାଇମ୍ ନୁହଁ, ଏମାନେ 7-8 ବର୍ଷ ହେଲାଣି ଏମିତି ତିଆରି କରୁଛନ୍ତି। ବଡ଼ ବଡ଼ ଡଙ୍ଗା ତିଆରି କରୁଛନ୍ତି ଏବଂ ଏ ଡଙ୍ଗାକୁ ସମର୍ପଣ କରିବେ ଆମର ମହାନଦୀ ଯେଉଁ ଏଇଟା ଆମର ଘାଟକୂଳ, ଏଇଠି ମହାନଦୀରେ ଇଏ କରିବେ। ଯାହା ହଉ, ଆକୁ ପ୍ରେରଣା ଦେଉଛି ଯେ ଇଏ ଏମିତି କରିଥାନ୍ତୁ। ଏ ଯେଉଁ ଯୁବପିଢ଼ି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ଏମାନେ ଶିକ୍ଷା ପାଆନ୍ତୁ। ଆମର ଏଗୁଡ଼ା ପରମ୍ପରା, ଏ ଯେଉଁ କଟକର ଯେଉଁ ପରମ୍ପରା, ଏ ବାଲିଯାତ୍ରା ଆଜି ଯେଉଁ ଷ୍ଟାର୍ଟିଂ ହେଉଛି ବାଲିଯାତ୍ରା, ଏଇ ବାଲିଯାତ୍ରାରେ ଏମାନେ ଛୋଟ ପିଲାମାନଙ୍କୁ ଆହୁରି ଶିକ୍ଷା ଦିଅନ୍ତୁ। ଇଏ ତାଙ୍କ ଯୁବପିଢ଼ି, ଯେଉଁ ପର ଯୁବପିଢ଼ି ଆସିବେ, ସେମାନେ ବି ଆହୁରି କିଛି ଶିକ୍ଷା ପାଇବେ। ଧନ୍ୟବାଦ। ଆଜ୍ଞା। ଆମର 6 ନମ୍ବର ସିଡିଏ ସେକ୍ଟର 6ର ଆମର ଯୁବ କ୍ଷିତୀଶ ପାଢ଼ୀ। ତାଙ୍କଠୁ କିଛି ବାର୍ତ୍ତା ଆମେ ନେଇପାରିବା। ପ୍ରକୃତରେ ଆମର ପୁରାତନ ଗୋଟେ ଯେଉଁ ସାଧବମାନେ ବଣିଜ କାରବାର କରୁଥିଲେ, ବଣିଜ କାରବାର କରୁଥିଲେ ଶ୍ରୀଲଙ୍କାକୁ ଯାଇକି, ସେଇ ସ୍ମୃତିରେ ଆମେ ସବୁ ସବୁ ବର୍ଷ ଏଇ ବୋଇତ ବନ୍ଦାଣ ଉତ୍ସବ କରି ଆସୁଛୁ। ଐତିହାସିକ ବାଲିଯାତ୍ରା, ଏଇ ବାଲିଯାତ୍ରାରେ କିଛି ପ୍ରସ୍ତୁତି ହେଇସାରିବା ପରେ ଆଉ କିଛି ପ୍ରସ୍ତୁତି ଚାଲିଛି। ଏଇସବୁ ଭିଆଇପି ମାନଙ୍କର ସିଟ୍ ପଡ଼ିଛି ଆଉ କିଛି ଚେୟାର ବି ସଜାବାଜ ହେଇସାରିଲାଣି। ଦେଖିପାରୁଥିବେ, ଏଇ ଯେଉଁ ବାଲିଯାତ୍ରାର ସବୁ ପ୍ରସ୍ତୁତି ସରିଯାଇଛି, ଆଉ କିଛି ବାକି ଅଛି ପ୍ରସ୍ତୁତି। ସେଇ ପ୍ରସ୍ତୁତି ମାଧ୍ୟମରେ ଜୋରଦାରରେ କାମ ଚଲେଇଛନ୍ତି। କାମ ସରିଗଲା ପରେ ବାଲିଯାତ୍ରା ସନ୍ଧ୍ୟା ବେଳକୁ ଆରମ୍ଭ ହେବ। ଭାଇ, କାମ ସରିଗଲାଣି? ଆଉ କିଛି କାମ ଅଛି ବାକି? ସବୁ କାମ ସରିଯାଇଛି, ଦେଖିପାରୁଥିବେ। ଆଉ କିଛି ଅଳ୍ପ କିଛି ବାକି ଅଛି। ସଜଡ଼ା ସଜଡ଼ି ହେଇଗଲା ପରେ ସବୁ ଆରମ୍ଭ ବାଲିଯାତ୍ରା ହେଇଯିବ।